ବ୍ରେକ୍ ପରେ ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ପୁଣି ଥରେ ସ୍ୱାଗତ। ବଲାଙ୍ଗୀର ଜିଲ୍ଲାର ସାଇଁଥିଲାଠାରେ କଂଗ୍ରେସର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ବିରୋଧୀ ଦଳ ନେତା ଶ୍ରୀ ନରସିଂହ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଟିଟିଲାଗଡ଼ର ବିଧାୟକ ସୁରେନ୍ଦ୍ର ସିଂ ଭୋଇ, ବିଡିସିସି ବାଙ୍କ ସଭାପତି ଲକ୍ଷ୍ମଣ ମେହର, ପୂର୍ବ ସାଂସଦ ଶରତ ପଟ୍ଟନାୟକ ପ୍ରମୁଖ ସହ ଅନ୍ୟ ବରିଷ୍ଠ ନେତା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବର୍ତ୍ତମାନ ରାଜ୍ୟରେ ଗୁଣ୍ଡାଗିରି ବଢ଼ାଇବା ପାଇଁ ସରକାର ବିଜୁ ଯୁବ ବାହିନୀ ନାଁରେ ଏକ ଗୁଣ୍ଡାଗୋଷ୍ଠୀ ସୃଷ୍ଟି କରିଛନ୍ତି ବୋଲି ନେତାମାନେ ସମାଲୋଚନା କରିଥିଲେ। ରାଜ୍ୟର ଉନ୍ନତି ତଥା ବଲାଙ୍ଗୀର ଜିଲ୍ଲାର ଉନ୍ନତି କେବଳ କଂଗ୍ରେସର ସରକାର ଆସିଲେ ହେବ ବୋଲି ସେମାନେ ମତବ୍ୟକ୍ତ କରିଥିଲେ। କିଛି ନା କିଛି ଶିଳ୍ପ ପ୍ରତିଷ୍ଠା କରାଯିବ ବଲାଙ୍ଗୀର ଜିଲ୍ଲାରେ, ଯାହାଦ୍ୱାରା କି ବେକାରୀ ସମସ୍ୟା ଅନେକ ପରିମାଣରେ ଦୂର ହୋଇପାରିବ। ଉଦାହରଣ ସ୍ୱରୂପ, କଣ୍ଟାବାଞ୍ଜିରେ ରେଲୱେର 700 ଏକର ଜମି ଅଛି। ପ୍ରତ୍ୟେକ ବର୍ଷ ମୁଁ ଚିଠି ଲେଖୁଛି, ବିଧାନସଭାରେ କହୁଛି ଯେ କେନ୍ଦ୍ର ସରକାର ଗୋଟେ ୱାଗନ କାରଖାନା କରୁ, କିମ୍ବା ୱାଗନ ମରାମତି କାରଖାନା କରୁ, କିମ୍ବା ଆଉ କିଛି କାରଖାନା କରୁ, ଜମିର ସଦ୍ବ୍ୟବହାର କରୁ, ଯାହାଦ୍ୱାରା ଯୁବକମାନେ କାମ ପାଇପାରିବେ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ମୁକ୍ତାପୁର ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ପାଇଁ ଆଜି ଉପନିର୍ବାଚନ ଭୋଟ୍ ଗ୍ରହଣ ଚାଲୁଅଛି। ସମିତି ସଭ୍ୟଙ୍କ ଅକାଳ ବିୟୋଗ ପାଇଁ ନିର୍ବାଚନ ହେଉଛି। ତିନି ଜଣ ପ୍ରାର୍ଥୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହେଉଥିବା ବେଳେ ସକାଳ 7ଟାରୁ 12ଟା ମଧ୍ୟରେ ମୋଟ 11ଟି ବୁଥ୍ରେ 2650 ଜଣ ମତଦାନ କରିଛନ୍ତି। ତେବେ 12ଟା ସୁଦ୍ଧା ଶାନ୍ତିଶୃଙ୍ଖଳା 180% ମତଦାନ ହୋଇଥିବା ଜଣାପଡ଼ିଛି। ତେବେ ତିନି ପ୍ରାର୍ଥୀଙ୍କ ମଧ୍ୟରେ ପ୍ରଚାର ସମୟରେ ବେଶ୍ ଟକ୍କର ହୋଇଥିବା ବେଳେ କିଏ ବିଜୟୀ ହେଉଛି ତାହା ଗତକାଲି ନିର୍ବାଚନ ଫଳାଫଳ ଆସିବା ପରେ ଜଣାପଡ଼ିବ। ନାଇଁ, ଆମର ଯାହା ଆରେଞ୍ଜମେଣ୍ଟ ହେଇଥିଲା ପୂର୍ବରୁ ଯେଉଁ ଆରେଞ୍ଜମେଣ୍ଟ ଅନୁସାରେ ପୋଲିସର ସବୁ ଜାଗାରେ ଆମେ ପୋଲିସ ଫୋର୍ସ ଦେଇଛୁ, ଏବଂ ବର୍ତ୍ତମାନ ସୁଦ୍ଧା ଯାହା ପୁଲିଂ ହେଇଛି 40% ଅଲରେଡ଼ି ପୁଲିଂ ହେଇସାରିଲାଣି, ଏବଂ ସବୁ ଜାଗାରେ ପିସ୍ଫୁଲି ଚାଲିଛି। କୋରାପୁଟ ଜିଲ୍ଲା ବୋରିଗମା ବ୍ଲକ ବିଜାପୁର ପଞ୍ଚାୟତର ସରପଞ୍ଚ ଦୀର୍ଘ 9 ମାସ ଖାଲି ପଡ଼ି ରହିଥିବା ବେଳେ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଆଜି ସରପଞ୍ଚ ପାଇଁ ମତଦାନ ଆରମ୍ଭ ହୋଇଛି। ମୋଟ 11ଟି ବୁଥ୍ରେ ମତଦାନ ପାଇଁ ବ୍ୟବସ୍ଥା ହୋଇଛି। ନୂତନ ସରପଞ୍ଚ ପ୍ରାର୍ଥୀ ଭାବେ 5 ଜଣ ପ୍ରାର୍ଥୀ ଯୋଗ ଦେଇଛନ୍ତି। ବୋରିଗମା ବ୍ଲକ ବିଜାପୁର ପଞ୍ଚାୟତର ସରପଞ୍ଚ କମଳ ଜାନୀ ଗତ 4/4/2018 ରାଜ୍ୟ ସରକାରଙ୍କ ତରଫରୁ କୋରାପୁଟ ଜିଲ୍ଲା ଆଦିବାସୀ ପରିଷଦର ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ, ଫଳରେ ସେ ସରପଞ୍ଚ ପଦରୁ ଇସ୍ତଫା ଦେଇଥିଲେ। ଇତିମଧ୍ୟରେ 9 ମାସ ଧରି ସରପଞ୍ଚ ପଦ ଖାଲି ପଡ଼ିଥିବା ବେଳେ ନାୟକ ସରପଞ୍ଚ ତୁଳସୀ ପୂଜାରୀ କାର୍ଯ୍ୟ ତୁଲାଇ ଆସୁଥିଲେ। ସେପଟେ ଉପନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଆଜି ମତଦାନ ପାଇଁ ଚୂଡ଼ାନ୍ତ ହୋଇଛି। ସେପଟେ 11ଟି ୱାର୍ଡ ବିଶିଷ୍ଟ ଏହି ବିଜାପୁର ପଞ୍ଚାୟତରେ 3ଟି ରାଜସ୍ୱ ଗ୍ରାମ ରହିଥିବା ବେଳେ ସରପଞ୍ଚ ପଦ ପାଇଁ ଦୌଡ଼ରେ ରହିଛନ୍ତି 5 ଜଣ ପ୍ରାର୍ଥୀ। ଆଜି ଏଠି ନା ପୂର୍ବରୁ କମଳ ଜାନୀ ସରପଞ୍ଚ ଥିଲେ, ଆଉ ତାଙ୍କେ କୋରାପୁଟ ଜିଲ୍ଲା ଆଦିବାସୀ ଅଧ୍ୟକ୍ଷ ହେବା ପରେ ସେ ସରପଞ୍ଚ ପଦବୀଟା ଖାଲି ପଡ଼ିଥିଲା, ତେଣୁ ସେହି ସରପଞ୍ଚ ପଦବୀ ପୂରଣ କରିବା ପାଇଁ ବୋଲି ଦ୍ୱିତୀୟବାର ନିର୍ବାଚନ ଆଜି ଅନୁଷ୍ଠିତ ହୋଇଛି। ଆଜିର ଏଇ ଯେଉଁ ଭୋଟ ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ଚାଲିବ, ଆଉ ଆଜି ସମସ୍ତେ ଭୋଟର ଭାଇ ଭଉଣୀମାନେ ସକାଳୁ ଆସିଛନ୍ତି, ଭିଡ଼ ଜମାଇଛନ୍ତି, ତା ଅସୁସ୍ଥରେ ନିଜ ନିଜ ନିର୍ବାଚିତ କର୍ମଚାରୀ ପ୍ରାର୍ଥୀମାନେ ଭୋଟ ଦେଇଯାଇଛନ୍ତି, ଆଉ ଶାନ୍ତି ସୁଭାଷ ଏଥିରେ କେତେଜଣ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି? ଏଥିରେ 5 ଜଣ ପ୍ରତିନିଧିତ୍ୱ କରୁଛନ୍ତି। ସରପଞ୍ଚ ଭୋଟ ଥିଲା ତ ଭୋଟ ଦେବାକୁ ଆସିଛି, ଆଜି କ'ଣ ପାଇଁ ସରପଞ୍ଚ ଇଲେକ୍ସନ ଥିଲା? ଆଜି କ'ଣ ପାଇଁ ଥିଲା ମାନେ ଆଗରେ କମଳ ଜାନୀ ସରପଞ୍ଚରେ ଥିଲେ, ତାଙ୍କେ ଆଦିବାସୀ ଚେୟାରମ୍ୟାନ୍କୁ ଗଲେ, ସେଥିପାଇଁ ବୋଲିକି ନୂତନ ଭାବରେ ଆହୁରି ସରପଞ୍ଚ ଭୋଟଟା ଆଜି ଚାଲିଛି। 5 ଜଣ ଥିଲେ, ସେଥିରୁ ଆମେ ଯିଏ ଉପଯୁକ୍ତ ଭାବିଲୁ ତାକୁ ଭୋଟ ଦେଇଛୁ ଆଉ। ନୂଆପଡ଼ା ଜିଲ୍ଲା ସଦର ମହକୁମାଠାରେ ଥିବା ସ୍ଥାନୀୟ ରିଜର୍ଭ ପୋଲିସ ପ୍ୟାରେଡ୍ ପଡ଼ିଆଠାରେ ଆଜି 56ତମ ଗୃହରକ୍ଷୀ ବାହିନୀ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଉକ୍ତ ଅବସରରେ ମୁଖ୍ୟ ଅତିଥି ଭାବରେ ସ୍ମିତ ପି ପରମାର ଯୋଗ ଦେଇଥିବା ବେଳେ ସ୍ଥାନୀୟ ଅତିଥି ଭାବେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମହେନ୍ଦ୍ର ପଟେଲ, ଏସ୍ଡିପିଓ ବିଦ୍ୟୁତ ପଣ୍ଡା, ସିଆର୍ପିଏଫ୍ କମାଣ୍ଡେଣ୍ଟ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଏସ୍ପି ସ୍ମିତ ମୁଖ୍ୟ ଅତିଥି ଭାବେ ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିଥିଲେ। ପରେ ଗୃହରକ୍ଷୀମାନଙ୍କ କର୍ତ୍ତବ୍ୟ ନିଷ୍ଠା ଉପରେ ନିଜର ଅଭିଭାଷଣ ରଖିଥିଲେ। ଏହି ଦିବସ ଉପଲକ୍ଷେ ଜିଲ୍ଲାର ସମସ୍ତ ପୋଲିସ ବିଭାଗର କର୍ମଚାରୀମାନେ ଯୋଗ ଦେଇଥିଲେ। ବଡ଼େଇସ୍ଥିତ ରାଜା ଧରଣୀଧର ବହୁମୁଖୀ ଖେଳ ପଡ଼ିଆରେ ଆଜି ବିଜୁ ଯୁବ ବାହିନୀ ଆନୁକୂଲ୍ୟରେ ଏକ ବ୍ଲକସ୍ତରୀୟ ନକ୍ଆଉଟ୍ ହକି ଟୁର୍ଣ୍ଣାମେଣ୍ଟ ଖେଳ ଉଦ୍ଘାଟନ ହୋଇଛି। ଏହି ହକି ଟୁର୍ଣ୍ଣାମେଣ୍ଟକୁ ବଣେଇ ଉପଜିଲ୍ଲାପାଳ ୟାଦୁଲା ବିଜୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିବା ବେଳେ ସମ୍ମାନୀୟ ଅତିଥି ଭାବରେ ବଣେଇ ବିଡ଼ିଓ ସନ୍ତୋଷ କୁମାର ସାହୁ ଏବଂ ବଣେଇ ତହସିଲଦାର ସମ୍ପଦ କୁମାର ଦଳେଇ ଯୋଗଦାନ କରିଥିଲେ। ଏହି ଖେଳରେ ଉଦ୍ଘାଟନ ଉତ୍ସବରେ ମଞ୍ଚ ପରିଚାଳନା ଗୋଗୁଆ ସ୍କୁଲର ଖେଳ ଶିକ୍ଷକ ପ୍ରଫୁଲ୍ଲ କୁମାର ସାହୁ ପରିଚାଳନା କରିଥିଲେ।
ढेंकानाळ बेलेटगिरी सेल्टर होम असदाचरण घटना पर तीनोटी मामलाक भर्ति कर ढेंकानाळ पुलिस तीन जन को गिरफ्त कर कोर्ट चालाण कर सारा पोस्को आईन बल में सेल्टर होम्र अध्यक्ष फायज रेहमान को 4 और 5 तारीख पर्यंत 2 दिन रिमांड आनी ढेंकानाळ पुलिस जेहेतु प्राय समस्त राज्य और जिला मानक रेहमान जेल लंबी से अधिक तथ्य जानवापी पुलिस आउ 2 दिन अर्थात 6 और 7 तारीख रिमांड नहीं 2 दिन में पुलिस को बहुत तथ्य मिली जपरिक फरेन मुद्रा को इंडियन मुद्रा में परिणत कर राज्यर 25 रु ऊर्ध सेल्टर होम चल सहित निज बैंक बालांस बढ़ाऊ रेहमान इट इज आउट ऑफ जे पर आगर भी आम डिस्कशन रे आम कही सेटा गोटे हॉस्टल माने गोटे रेसिडेंशियल सेटअप रे पिला माने को रखी छेंती गोटे अन्य जिलार केस भी से माने के सेम चली सो आई एम फॉलोइंग इट अप सो से माने को इन्वेस्टिगेशन रे पुलिस एसपी एंड अदर जो मानकर इन्वेस्टिगेशन रे जेम बाहर छ कथा दैट विल टेक इट्स ओन कोर्स आमर तो इट वाज नेवर अंडर जे एक्ट पर यू सो से माने गोटे हॉस्टल बेले चलाइबार कथा रे एमती रहीगला सो वी विल एनश्योर दैट इट इज एनीवेज क्लोज सो वी विल एनश्योर दैट इट विल कंटिन्यू लाइक दैट एंड वंस इन्वेस्टिगेशन सरला जितेक आमर बाहर इश्यूज अकॉर्डिंगली दे विल बी टेकिंग इट्स ओन कोर्स आवर प्रायोरिटी वाज ऑलवेज द सेम आगर भी आमर प्रायोरिटी गोटे होता है एटा ही गोटे प्रायोरिटी कि पिला मानंको आमे केमिति तांकर फ्यूचर किंबा एजुकेशन को भविष्य को केमिति आमे ब्रेक ना करो से हिसाब से ही आमर प्रोसेस चली एंड जितेक मोर फीडबैक अच्छे पिला माने भी चाहते फेरी जीवाई से निजर घर पाखे स्कूल रही से चाहते तो से अकॉर्डिंगली आमे स्टेप्स नौ एंड इट विल बी कंप्लीटेड वेरी सून ओडिशा प्राइम बुलेटिन को ये रखु अधिक खबर पर लगन करूँ आम वेबसाइट www.headlinesodisha.com रे रहु नमस्कार।